ହ୍ୟାଲୋ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ବହୁତ ସୁନ୍ଦର ଭିଡ଼ିଓ, ବହୁତ ଆପଣମାନଙ୍କ ପାଇଁ ବହୁତ ଖାସ୍। ତ ସୋସିଆଲ ମିଡ଼ିଆ ଲିଙ୍କ ଆପଣମାନେ କେମିତି ଫେସବୁକ୍ରେ ଦେଇପାରିବେ, ମୁଁ ତା ବିଷୟରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯଦି ଫେସବୁକ୍ରେ ଆପଣମାନେ ଇନଷ୍ଟା କି ୟୁଟ୍ୟୁବ୍ ଲିଙ୍କ ଦେଇଦେବେ କି ଆପଣମାନଙ୍କର ହିଁ ଫାଇଦା ହିଁ ଫାଇଦା। କାହିଁକି ନା ଆମେ ଯଦି ସୋସିଆଲ ମିଡ଼ିଆରେ ଲିଙ୍କ ଦେଇଦେବା ଫେସବୁକ୍ରେ, ତ ଫଲୋଅର୍ସ ସବସ୍କ୍ରାଇବର ବଢ଼ିବାର ଚାନ୍ସ ହିଁ ଅଧିକା ଥାଏ। ପ୍ରାୟ ଅଧିକାଂଶ ଲୋକ କି ଜାଣିନାହାନ୍ତି ଫେସବୁକ୍ରେ କେମିତି ଲିଙ୍କ ଦିଆଯିବ। ମୁଁ ସେଇମାନଙ୍କୁ କହିବି କି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରେ ବି ସ୍କିପ୍ କରିବେନି, କାହିଁକି ନା ହୁଏତ ଆପଣ କିଛି ବୁଝିପାରିବେନି। ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ୟା ପରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଜମାରୁ ବି ଲେଟ୍ କରିବିନି, ଆପଣମାନଙ୍କୁ ମୁଁ ବୋରିଂ କରିବାକୁ ଜମାରୁ ବି ଚାହୁଁନି। ତ ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ମୁଁ ଏବେ ମୋ ଫେସବୁକ୍ ଆଇଡ଼ିକୁ ଯାଉଛି। ତ ମୁଁ ଫେସବୁକ୍ ଓପନ୍ କରିନେଉଛି। ଦେଖନ୍ତୁ, ମୋ ଆଇଡ଼ି ଓପନ୍ ହେଇଗଲା। ତ ମୁଁ ଏବେ ମୋ ପ୍ରୋଫାଇଲ୍କୁ ଚାଲି ଯାଉଛି। ତ ମୋ ପ୍ରୋଫାଇଲ୍ ଚାଲି ଆସିଲା। ତଳେ ଲେଖାଯାଇଛି ଏଡ଼ିଟ୍ ପ୍ରୋଫାଇଲ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତଳକୁ ମୁଁ ଏବେ ଚାଲି ଆସୁଛି। ତ ଦେଖନ୍ତୁ, ଏଠି ତଳେ ଲେଖାଯାଇଛି ଲିଙ୍କ୍ସ, ସାଇଡ଼୍ରେ ଏଡ଼ିଟ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଲେଖାଯାଇଛି ଦେଖନ୍ତୁ ସୋସିଆଲ ଲିଙ୍କ୍ସ, ତଳେ ଲେଖାଯାଇଛି ଆଡ଼୍ ସୋସିଆଲ ଲିଙ୍କ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଲେଖାଯିବ ପ୍ଲାଟଫର୍ମ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିଲା ପରେ ଦେଖନ୍ତୁ ଏଠି ସୋସିଆଲ ଲିଙ୍କ୍ ଆପଣ ଯାହା ବି ୟୁଜ୍ କରୁଥିବେ, ତ ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ, ଟ୍ୱିଟର, ସ୍ନାପଚାଟ୍, ୟୁଟ୍ୟୁବ୍, ଟିକଟକ୍, ଆପଣ ଯାହା ବି ଲିଙ୍କ୍ ଏଠି ଦେଇପାରିବେ। ତ ଯାହା ବି ଆପଣ ୟୁଜ୍ କରୁଥିବେ, ତ ଦେଖନ୍ତୁ ଏମିତିକି ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇପାରିବେ। ତ ଏଠି ଆପଣ ଯଦି ଚାହୁଁଥିବେ ଇନଷ୍ଟାଗ୍ରାମ ଲିଙ୍କ୍ ଦେବାକୁ, ତ ଇନଷ୍ଟାଗ୍ରାମକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଏଠି ଲେଖାଯାଇଛି ତଳେ ୟୁଜର୍ ନେମ୍। ତ ଆପଣଙ୍କର ଇନଷ୍ଟା ଆଇଡ଼ିର ଯାହା ବି ନେମ୍ ଥିବ, ଏଠି ଡାଇରେକ୍ଟ ଆପଣ ଲେଖିନେବେ ଆପଣଙ୍କର ଆଇଡ଼ିର ନେମ୍। ତ ଲେଖିନେଲା ପରେ ସେଭ୍ କରିନେବେ। ତ ଡାଇରେକ୍ଟ ଏଠୁ ଆପଣ ସେଭ୍ ହେଇଯିବ। ଆପଣ ଏଠୁ ଡାଇରେକ୍ଟ କ୍ଲିକ୍ କରିନେଲା ପରେ ଆପଣ ଡାଇରେକ୍ଟ ଇନଷ୍ଟା ଆଇଡ଼ିକୁ ଚାଲିଯିବେ। ତ ମୁଁ ମୋର ଇନଷ୍ଟାର ଆଇଡ଼ି ଲଭଲି ମିତାଲି ଅଫିସିଆଲ୍। ତ ମୁଁ ଏଠି ମୋର ନେମ୍ ଲେଖି ନେଇକି ସେଭ୍ କରିନେଇଛି, ମୋର ଲିଙ୍କ୍ ରହିଯାଇଛି। ତ ଆପଣ ବି ଆପଣଙ୍କର ଆଇଡ଼ିର ନେମ୍ ଏଠି ଡାଇରେକ୍ଟ ଲେଖିନେବେ। ଧରାଯାଉ ଆପଣଙ୍କର ଲଭଲି ମିତାଲି 1 2 3 କି 4, ଯାହା ବି ନେମ୍ ଥିବ ଡିଟୋ ଏଠି ଲେଖିନେବେ। ଲେଖିନେଲା ପରେ ସେଭ୍ କରିନେବେ, ତ ରହିଯିବ। ତ ମୁଁ ଦେଖାଇ ଦେଉଛି କେମିତି ମୋର ଲିଙ୍କ୍ ରହିଛି। ମୁଁ ଡାଇରେକ୍ଟ କେମିତି ମୁଁ ମୋ ଇନଷ୍ଟା ଆଇଡ଼ିକୁ ଚାଲି ଯାଉଛି। ତ ଦେଖନ୍ତୁ, ମୋର ଏଠି ଲିଙ୍କ୍ ରହିଯାଇଛି ଲଭଲି ମିତାଲି ଅଫିସିଆଲ୍। ତ ମୁଁ ଏଠି କ୍ଲିକ୍ କରିନେଲା ମାନେ ମୁଁ ଡାଇରେକ୍ଟ ମୋ ଆଇଡ଼ିକୁ ଚାଲିଯିବି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ମୋର ନେଟ୍ ପ୍ରୋବ୍ଲେମ୍, ତ ସ୍ଲୋ ରହୁଛି, ତ ଲେଟ୍ ହେଉଛି। ଦେଖନ୍ତୁ, ଚାଲି ଆସିଲା ମୋ ଆଇଡ଼ି। ଆପଣଙ୍କର ଆଇଡ଼ିର ଲିଙ୍କ୍ ବି ଏମିତି ଆପଣ ଦେଇପାରିବେ। ତ ଦେଲା ମାନେ ଆପଣଙ୍କର ଫାଇଦା, କାହିଁକି ନା ଆପଣଙ୍କର ଫଲୋଅର୍ସ ମାନେ ଚାହିଁଲେ ବି ଆପଣଙ୍କର ଆଇଡ଼ିକୁ କ୍ଲିକ୍କୁ ଟଚ୍ କରି ଆପଣଙ୍କର ଆଇଡ଼ିକୁ ଡାଇରେକ୍ଟ ଚାଲିଯିବେ। ତ ଫଲୋଅର୍ସ ବଢ଼ିବାର ଚାନ୍ସ ହିଁ ଥାଏ। ଆପଣ ଯଦି ୟୁଟ୍ୟୁବରେ ଲିଙ୍କ୍ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ମୁଁ ମୋର ୟୁଟ୍ୟୁବ୍ର ଲିଙ୍କ୍ ଦେଇଦେଉଛି। ଦେଖନ୍ତୁ, ଏଠି ଲିଙ୍କ୍ ଲେଖାଯାଇଛି, ସାଇଡ଼୍ରେ ଏଡ଼ିଟ୍ ଲେଖାଯାଇଛି, ତାକୁ କ୍ଲିକ୍ କରିନେଉଛି। କେମିତି ଆପଣ ଲେଖିକି ସେଭ୍ କରିବେ, ତ ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଲେଖାଯାଇଛି ଯେଉଁ ସୋସିଆଲ ଲିଙ୍କ୍ସ, ତଳେ ଆଡ଼୍ ସୋସିଆଲ ଲିଙ୍କ୍, ତାକୁ କ୍ଲିକ୍ କରିନେଉଛି। ତ ତ କ୍ଲିକ୍ କରିନେଲା ପରେ ପ୍ଲାଟଫର୍ମ ଚାଲି ଆସିଲା, ତାକୁ କ୍ଲିକ୍ କରିନେଉଛି। ଏଠି ଯେଉଁ ୟୁଟ୍ୟୁବ୍ ଲେଖାଯାଇଛି, ତାକୁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏଠି ୟୁଜର୍ ନେମ୍ ଲେଖାଯାଇଛି। ମୁଁ ମୋର ୟୁଟ୍ୟୁବ୍ର ନେମ୍ ଏଠି ଡାଇରେକ୍ଟ ଲେଖିଦେବି, ତ ସେଭ୍ କରିନେବି, ମୋର ରହିଯିବ। ତ ମୁଁ ମୋ ନେମ୍ ଲେଖିଦେଉଛି, ୟୁଟ୍ୟୁବ୍ର ନେମ୍ ଲଭଲି ମିତାଲି। ମୋ ୟୁଟ୍ୟୁବ୍ର ନେମ୍ ହେଲା ଲଭଲି ମିତାଲି, ମୁଁ ଲେଖିନେଲି। ତ ତାପରେ ଏଠି ତଳେ ଯେଉଁ ଠିକ୍ ରହିଛି, ମୁଁ ତାକୁ ଠିକ୍ ମାନି ନେଉଛି। ଠିକ୍ କରିନେଲା ପରେ ଉପରେ ଯେଉଁ ସେଭ୍ ଲେଖାଯାଇଛି, ତ ତାକୁ ମୁଁ ସେଭ୍ କରିନେଉଛି। ଉପରେ ଏଇ ସାଇଡ଼୍ରେ ସେଭ୍ ଲେଖାଯାଇଛି, ରାଇଟ୍ ସାଇଡ଼୍ରେ, ମୁଁ ତାକୁ ସେଭ୍ କରିନେଉଛି। ଆପଣ ବି ଏମିତି ଲେଖିକି ସେଭ୍ କରିନେବେ, ତ ଡାଇରେକ୍ଟ ଆପଣଙ୍କର ଆଇଡ଼ିର ଲିଙ୍କ୍ ରହିଯିବ। ତ ମୁଁ ସେଭ୍ କରିନେଉଛି। ମୋର ନେଟ୍ ସ୍ଲୋ, ତ ଲେଟ୍ ହେଉଛି। ଦେଖନ୍ତୁ, ମୋର ସେଭ୍ ହେଇଯାଇଛି, ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଏଠି ଇନଷ୍ଟା ଆଇଡ଼ି ଲଭଲି ମିତାଲି ଅଫିସିଆଲ୍ ଲିଙ୍କ୍ ରହିଯାଇଛି, ତଳେ ଲଭଲି ମିତାଲି ୟୁଟ୍ୟୁବ୍ ଲିଙ୍କ୍ ରହିଯାଇଛି। ତ ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ ଦେଖାଇ ଦେଉଛି କି କେମିତି ମୁଁ ଏଠି କ୍ଲିକ୍ କରିନେଲା ପରେ ମୁଁ ଡାଇରେକ୍ଟ ମୋ ୟୁଟ୍ୟୁବକୁ ଚାଲି ଯାଉଛି। ତ ମୁଁ ଏବେ କ୍ଲିକ୍ କରିନେଲି। ଦେଖନ୍ତୁ, ଚାଲି ଆସିଲା ମୋର ୟୁଟ୍ୟୁବ୍। ନେଟ୍ ସ୍ଲୋ ଅଛି, ତ ଏମିତି ସେଥିପାଇଁ ଲେଟ୍ ହେଉଛି। ତ ୟୁଟ୍ୟୁବ୍ ମୋର, ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚାଲି ଆସିଛି। ତ ଆପଣ ଏମିତି ହିଁ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତ ସୋ ପ୍ଲିଜ୍ ମୋର ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ହଁ, ଆପଣ ମତାମତ ନିଶ୍ଚୟ ଜଣାଇବେ। ତ ଆପଣ ଯଦି ମତାମତ ଦେବେ କି ମୋ ମନରେ ଆଗ୍ରହ ଆସିବ ଭିଡ଼ିଓ ଆଗକୁ ବନାଇବା ପାଇଁ। ତ ନିଶ୍ଚୟ ମତାମତ ଦେବେ, କାହିଁକି ନା ଯଦି ମତାମତ ଦେବେ କି ମୁଁ ଆପଣମାନଙ୍କ ପାଇଁ ଆଉ ନିଶ୍ଚୟ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହିଲି, ନମସ୍କାର।